ଆଜିକାର ଲଞ୍ଚ ମୁଁ ରେଡ଼ି କରିସାରିଲିଣି। ଭାତ, ଅଣ୍ଡା ଝୋଳ ଆଉ କୁନ୍ଦୁରୀ ଆଳୁ ସବୁ ଭାଜି ଦେଇଛି। ଆଉ କାହିଁକିନା ଏବେ ହସ୍ପିଟାଲ ବାହାରିବା ପୁଅ, ମୁଁ ରୁମ୍ ଆଲର୍ଟ ହେଇଗଲାଣି। ଜୟ ଜଗନ୍ନାଥ ସ୍ୱାମୀ ମାନେ ଆଜିକାର ଭିଡ଼ିଓ ହସ୍ପିଟାଲରୁ ଆରମ୍ଭ କରୁଛି। ତ କ୍ୟାବିନ୍ ମିଳିଯାଇଛି, ତ ମୁଁ ଆସିଯାଇଛି ବେଡ଼୍ ଉପରକୁ। ତ ଏଠି ଆମେ ପୁଅ ଆଉ ମୁଁ ଘରେ ଖାଇସାରିକି ହଜବେଣ୍ଡଙ୍କ ପାଇଁ ଲଞ୍ଚ ନେଇକି ହସ୍ପିଟାଲକୁ ଆସିଯାଇଛେ। ତ ହଜବେଣ୍ଡ ଏବେ ଲଞ୍ଚ କରୁଛନ୍ତି, କରିସାରିଲା ପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ ହେବ ଆଉ। ତ ଆଜି ବଡ଼ ପିଇସୀଙ୍କର ପିଇସୀ ଶାଶୁଙ୍କ ଝିଅ ଆସିଛି, ମାମା, ଇଏ ଗୋଟେ ନଣନ୍ଦ ମୋର, ଆଉ ତା ଦେହ ବି ଭଲ ନାହିଁ। କେତେ ବାଟରୁ ଆସିଛି ମୋତେ ଦେଖା କରିବା ପାଇଁ, ଆଉ କିଛି କହିବ? ତୁ ଭଲ ହେଇଯାଉ, ଭଲ ହେଇଯାଉ। ମୁଁ ଶୁଣିକି ଇଏ ଲାଗୁଛି ନା, ମୁଁ ଆସି ତ ବାଲି ଦେଖା ଦେଇପାରିଲା, ଏତିକି ବହୁତ ଭଲ ହେଇଯାଉ ହେଲା। ତ ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନି, ମାନେ 3 ଘଣ୍ଟା ହେଲା ଆସିକି ମୁଁ ବେଡ଼୍ରେ ରହିଛି, କିନ୍ତୁ ମାନେ ମେଡ଼ିସିନ୍ ତାଙ୍କର ଆଣିନାହାନ୍ତି କି ମୋତେ ଲଗା ହେଇନି, କେମୋ ଲଗା ହେଇନି। ତ ଆସିଯିବ ତାପରେ ଲଗେଇବେ କେମୋ ଆଉ। ତ କେମୋ ଷ୍ଟାର୍ଟ ହେଇଗଲାଣି, ତ ଏମିତିକା ଆଉ ଜ୍ୱର ଆସିଗଲାଣି ମୋତେ, ମୁଣ୍ଡ କେତେ ପେନ୍ ହେଉଛି, ବିନ୍ଧୁଛି। ତ ପୁଅ ନାହିଁ, ଟିକେ ବାହାରକୁ ଯାଇଛି, ଲଗେଇବେ ଗୋଟେ ଗଲା ଆଉ ଗୋଟେ ପୁଣି ଏବେ ଲଗେଇବେ ଆସୁଛନ୍ତି। ତ ଏବେ ଚାଲିଛି, ଚାଲିଛି ଏବେ ଆଉ। ପୁଅ ପୁଅ ଏଠି ବସିଛି, ପୁଅ ବସିଛି ଆଉ ପଢ଼ୁଛି ବସିକି, ମାନେ ତା'ର ଅଛି ଶୁକ୍ରବାର ଅଛି ଏକ୍ଜାମ୍ ଅଛି, ତ ସେ ବସିକି ପଢ଼ୁଛି। ହଜବେଣ୍ଡ ଯାଇଛନ୍ତି କାମରେ ଟିକେ ବାହାରକୁ, ତା'ପରେ ପୁଅ ପୁଣି ଯିବ, ଟିକେ ଗଲେ ଖାଇବା ନେଇକି ଆସିବ, ମୁଁ ରାନ୍ଧି ଦେଇକି ଆସିଛି। ଛୋଟ ଟିଫିନ୍ ନଥିଲା କି? ଛୋଟ ଟିଫିନ୍ ଧରିନଥିଲା, ତିନିଟା ଗୋଟେ ଯେ ପାପାର ଖାସ ଥିଲା ଭାତ ଯେଟା। ଡାଲମା ଭଜା ଏସବୁ କରିକି ରଖିଦେଇ ଆସିଥିଲି, ଦ୍ୱିପହରେ ରାତିକା ପାଇଁ ପୁଅ ଯାଇକି ଆଣିଲା। ତ ସାଙ୍ଗମାନେ ଖାଇବା ସରିଗଲା, ମୁଁ ଏବେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।